କରୋନା ସଂକ୍ରମଣକୁ ମାତ ଦେଲା ସତର ମାସର କୁନି ଝିଅ। କରୋନା ଭଳି ମହାମାରୀର ଯୁଦ୍ଧରେ ଜିତି ମାଙ୍କ କୋଳକୁ ଫେରିଛି ମାଲକାନଗିରି ଜିଲ୍ଲାର କୁନି ଝିଅ ସ୍ୱାଇଁସୁଧା। କରୋନା ସଂକ୍ରମଣକୁ ନେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସଂକ୍ରମଣର ଶିକାର ହେଉଥିବା ବେଳେ ଏହି ମହାମାରୀର ଯୁଦ୍ଧରେ ଜିତିଛି କୁନି ଝିଅ। ସେପଟେ କୁନି ଝିଅଟିର ବାପା ମା ଉଭୟ କରୋନା ଯୋଦ୍ଧା ହୋଇଥିବା ବେଳେ ବାପା ଜେଇଥିବା ବେଳେ ମା ସିଡିଏମଓଙ୍କ ଅଫିସରେ କାର୍ଯ୍ୟରତ ଅଛନ୍ତି। ପରେ ଝିଅର ପଜିଟିଭ ବାହାରିବା ପରେ ସମସ୍ତେ ହୋମ୍ ଆଇସୋଲେସନରେ ରହିଥିଲେ। ସାହି ପଡ଼ିଶା ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗ ଯୋଗୁଁ କୁନି ଯୋଦ୍ଧା ଜଣକ ଯୁଦ୍ଧ ଜିତିପାରିଛନ୍ତି ବୋଲି କହିଛନ୍ତି ମା ବିଜୟଲକ୍ଷ୍ମୀ। ମୁଁ ସିଡିଏମ୍ ଅଫିସରେ କାର୍ଯ୍ୟରତ। ମୁଁ ଯେତେବେଳେ ନିଜକୁ କୋଭିଡ୍ ପଜିଟିଭ୍ ପାଇଲି, ଘରେ ସମସ୍ତେ ବହୁତ ବ୍ୟସ୍ତ ହେଲେ। ମୋର ଯେହେତୁ ଗୋଟେ ପ୍ରିମେଚ୍ୟୁର୍ଡ ବେବି ଅଛି, ବର୍ଷେ ପାଞ୍ଚ ମାସର, ମୁଁ ଭାବିଲି କାଳେ ତାକୁ ହେଇଥିବ କି। ଯେତେବେଳେ ନେକ୍ସଟ ଡେ ତାର ଟେଷ୍ଟ କରାହେଲା, ତାକୁ ବି କୋଭିଡ୍ ପଜିଟିଭ୍ ପାଇଲି। ସେତେବେଳେ ମୁଁ ବହୁତ ଟେନସନ୍ ହେଇଗଲି, ମାନେ ଏତେ ଛୋଟ ଛୁଆ, ତାର ସେ ପ୍ରିମେଚ୍ୟୁର୍ଡ, ତାର ଇମ୍ୟୁନିଟି ବହୁତ କମ୍, ସେ କୋଭିଡ୍ରେ ଇନଫେକ୍ଟେଡ୍ ହେଇଗଲା ନା, କେମିତି ତାକୁ ପ୍ରପର୍ କେୟାର ନେଇକି ଠିକ୍ କରିବି, ସେଇ ଚିନ୍ତା ଲାଗି ରହିଲା। ତାପରେ ଆମେ ହୋମ୍ ଆଇସୋଲେସନରେ ମା ଝିଅ ରହିଲୁ, ଡକ୍ଟରଙ୍କର ପରାମର୍ଶ ନେଇକି ଯେମିତି ଟ୍ରିଟମେଣ୍ଟ ହେବା କଥା, ଯେମିତି ମେଡିସିନ ଖାଇବା କଥା ଖାଇଲୁ। ପ୍ରଥମେ ମୁଁ ସୁସ୍ଥ ହେଇଗଲି, ମୁଁ ସୁସ୍ଥ ହେଲି କି ତାର, ତାପରେ ଝିଅ ସୁସ୍ଥ ହେଇନଥିଲା, କିନ୍ତୁ ମୁଁ ମୋର ଡେଲି ରୁଟିନ୍ ଯାହା ନିତ୍ୟକର୍ମ ସବୁ କାମ କରିବା ସତ୍ତ୍ୱେ ତାକୁ ପ୍ରପର୍ ଯେମିତି ମେଡିସିନ ଦିଆହେବ, ତାର ଯେମିତି ଡେଲି ରୁଟିନ୍, ତାର ନିତ୍ୟକର୍ମ ଯେମିତି ହେବ ସବୁ କାମ କରୁଥିଲି। ଥଣ୍ଡା, ଛିଙ୍କ, କାଶ, ଜ୍ୱରରୁ ସିଏ କେମିତି ବଞ୍ଚିକି ରହିବ ସେଇଟା ମୋର ପୁରା ଲକ୍ଷ୍ୟ ଥିଲା। ଟାଇମ୍ ଟୁ ଟାଇମ୍ ତାକୁ ମେଡିସିନ ଦେଉଥିଲି, ଆଉ ଡକ୍ଟର କେସି ମହାପାତ୍ର ସାର୍, ଡକ୍ଟର ସନ୍ତୋଷ ମିଶ୍ର ସାର୍ଙ୍କର ପରାମର୍ଶ ନେଇକି ତାକୁ ଟ୍ରିଟମେଣ୍ଟ କରାହଉଥିଲା। ଆଉ ପ୍ରତିଟି ପାହାଚରେ ବା ପ୍ରତିଟି ଷ୍ଟେପ୍ରେ ଆମର ଜିଲ୍ଲା ପ୍ରଶାସନ ଆମର କଥା ବୁଝୁଥିଲେ, ଆମର ସାହି ପଡ଼ିଶା ଲୋକ ବି ବହୁତ ସହଯୋଗ କରିଛନ୍ତି, ଫ୍ୟାମିଲି ମେମ୍ବର ବି ସହଯୋଗ କରିଛନ୍ତି। ସାମାଜିକ ଦୂରତା ଯାହା ଆମେ ବଜାୟ ରଖିଥିଲୁ, ଯେଉଁ ସାମାଜିକ ବାଛନ୍ଦ କହୁଥିଲେ ଆମେ ସେଇଟା ଆମେ କିଛି ଅନୁଭବ କରୁନୁ, କିଛି ଫିଲ୍ କରୁନୁ। ଆମକୁ ସାହିବାଲା ସପୋର୍ଟ କରୁଛନ୍ତି, କ୍ଷୀରବାଲା କ୍ଷୀର ଆଣିକି ଦେଉଥିଲା, ପରିବାବାଲା ପରିବା ଯୋଗାଉଥିଲା, ସୌଦାବାଲା ସୌଦା ଦେଉଥିଲା, ସାଙ୍ଗସାଥିମାନେ ବି ଫୋନ୍ କରିକି ଭଲ ମନ୍ଦ ବୁଝୁଥିଲେ। ଦୀର୍ଘ 20 ଦିନ ସଂଘର୍ଷ ପରେ କରୋନାରୁ ସୁସ୍ଥ ହୋଇ ମା କୋଳକୁ ଫେରିଛି କୁନି ଝିଅ। ଛୋଟ ଛୋଟ ପିଲାଙ୍କୁ ଭୂତାଣୁର ଭୟ ଥିବା ବେଳେ ମାଲକାନଗିରିରେ କରୋନାରୁ ବର୍ତ୍ତି ଏହି କୁନି ଝିଅଟି ସମାଜକୁ ଦେଇଛି ଏକ ସୁବାର୍ତ୍ତା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆପତାବ ନ୍ୟୁଜ୍।